ଆଜିଠୁ ଆରମ୍ଭ ହୋଇଛି ପବିତ୍ର ରମଜାନ ମାସ। ଗତକାଲି ସନ୍ଧ୍ୟାରେ ପ୍ରଥମ ତରାଭି ତଥା ନମାଜ ପରେ ଆଜିଠାରୁ ମୁସଲମାନ ଧର୍ମାବଲମ୍ବୀମାନେ ରୋଜା ରଖିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନ ସହ କଟକ ଓ ଭୁବନେଶ୍ୱରରେ ଥିବା ମସଜିଦ୍ରେ ନମାଜ ପାଠ କରାଯାଇଛି। ରମଜାନ ହେଉଛି ମୁସଲମାନ ସମ୍ପ୍ରଦାୟର ଧର୍ମ ମାସ। ଏ ମାସରେ ସେମାନେ ଦିନସାରା ରୋଜା ଅର୍ଥାତ୍ ଉପବାସ ରଖିଥାନ୍ତି ଏବଂ ସନ୍ଧ୍ୟାରେ ଚାନ୍ଦ ଦେଖିବା ପରେ ହିଁ ଭୋଜନ କରନ୍ତି। ଏ ମାସରେ ମୁସଲମାନ ଧର୍ମାବଲମ୍ବୀମାନେ ଦାନ ଧର୍ମ କରି ବହୁ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ରମଜାନ ମାସ ଯେଉଁ ଅଛି, ଯେଉଁ ଚନ୍ଦ୍ରର କ୍ୟାଲେଣ୍ଡର ଯାହା କହନ୍ତି, ତା'ର ନବମ ମାସଟା ଥାଏ। ନବମ ମାସରେ ଯେଉଁ ରମଜାନ ମାସ ଅଛି, ଆମର ଯେଉଁ କୋରାନ ଯେଉଁ ନାଜିଲ ହୋଇଥିଲା, ସେଇଟା ଫାର୍ଷ୍ଟ ରମଜାନ ମାସରେ ଆସିଥିଲା। ସେଥିପାଇଁ ୟାକୁ ଗୋଟେ ପବିତ୍ର ମାନେ ମାସଟା ମାନେ ମନାଯାଏ। ଏ ଯେଉଁ ରମଜାନ ମାସ ଯେଉଁ ଆରମ୍ଭ ହୋଇଛି, ଇଏ ହେଉଛି ଆଜି ପ୍ରଥମ ଜୁମା। ଏଥିରେ ଆମର ଯେଉଁ ଇମାମ ଅଛନ୍ତି, ସେ ଏଇ ରମଜାନ ମାସର ମହତ୍ଵ କ'ଣ, ତେଣୁ ୟା ବିଷୟରେ ପ୍ରାଞ୍ଜଳ ଭାବରେ ଲୋକଙ୍କୁ ସବୁ ବୁଝାଉଛନ୍ତି ଯେ ଏ ମାସରେ ଲୋକ ମାନେ ଭଗବାନଙ୍କ ପ୍ରାର୍ଥନା ଯାହାକୁ କହନ୍ତି ଖିଦମତ ଇବାଦତ କରିବା ପାଇଁକି ନିଜକୁ ସବୁ ସମର୍ପଣ କରିଦିଏ ଆଲ୍ଲାହଙ୍କ ପାଖରେ। ଆଜ ବଡ଼ି ଖୁସି କି ବାତ ଇଏ ହେ କି ଆଲ୍ଲାହ ତାଲା ନେ ହମକୁ ଇଏ ମୁବାରକ ମହିନାକେ ସାଥ ସାଥ ମୁବାରକ ଜୁମା ବି ହମେ ଅତା କିଆ ଆଜକେ ଦିନ। ଆଜ ପହଲା ରୋଜା ବି ହେ ପହଲା ଜୁମା ବି ହେ ଔର ଜୁମେ କି ନମାଜ ପଢ଼ନେ କି ଲି ୟହାଁ ସାରେ କଟକ ସହର କେ ଲୋକ ୟହାଁ ଇକଠେ ଆତେ ହେଁ ନମାଜ ଅଦା କରତେ ହେଁ।